ଜିଲ୍ଲାର ଦୁଇ ପୌରାଞ୍ଚଳ ଯାଜପୁର ସଦର ମହକୁମା ଏବଂ ବ୍ୟାସନଗର ସହରରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ କରାଯାଇଛି। ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ଦୁଇ ଦିନ ଧରି ସାପ୍ତାହିକ ସଟ୍ଡାଉନ୍ ପାଳନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ଆଗୁଆ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି। ଜିଲ୍ଲାର ପ୍ରତିଦିନ 100 ପାଖାପାଖି କୋଭିଡ୍ ପଜିଟିଭ୍ ଚିହ୍ନଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ଭାଳିଣୀ ସୃଷ୍ଟି ହୋଇଛି। ତେବେ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ସାପ୍ତାହିକ ସଟ୍ଡାଉନ୍ ଓ ଚେକିଂ ବ୍ଲକିଂ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେପଟେ ସହରାଞ୍ଚଳରେ ଲାଗୁ ହୋଇଥିବା ସଟ୍ଡାଉନ୍ ନିୟମ ମାନି ସହର ବଜାର ଶୂନଶାନ ହୋଇଯାଇଛି। ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଛକ ଛକରେ ପୋଲିସ ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ ରହି ଚେକିଂକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ଯାଜପୁର ରୋଡ଼ ପୋଲିସ ସକାଳ 6 ଠାରୁ ଆଜି ଡ୍ୟୁଟିରେ ମୁତୟନ ହୋଇଛନ୍ତି। ପ୍ରତି ବଡ଼ ବଡ଼ ଛକ ଯାଜପୁର ରୋଡ଼ରେ ଯାହା ବି ଅଛି, ଯେପରିକି ଦୋଳା ଛକ ହେଉ, ଚର୍ଦ୍ଦା ବାଇପାସ୍, ଚର୍ଦ୍ଦା, ତାପରେ ଗୋପବନ୍ଧୁ ଛକ, ଏହିସବୁ ସ୍ଥାନରେ ଆମର ପୋଲିସ ଭାଇମାନେ ମୁତୟନ କରାଯାଇଛି। ତା ସହିତ ସେମାନେ ମଧ୍ୟ ଗାଡ଼ି ଚେକିଂ କରୁଛନ୍ତି। ଯେଉଁମାନେ ଅନ୍ନେସେସରି କାମ ପାଇଁ ପଦାକୁ ବାହାରୁଛନ୍ତି ତାଙ୍କୁ ଚେକିଂ କରାହେଉଛି। କୋଭିଡ଼ ଭାଇଲେସନ୍ ବା ଏହି ସଟ୍ଡାଉନ୍ ଭାଇଲେସନ୍ ପାଇଁ ଫାଇନ୍ ମଧ୍ୟ ଆଦାୟ କରାହେଉଛି। ତାପରେ ଏମ୍ ପି ଚେକିଂ ମଧ୍ୟ ହେଉଛି ଛକ ଛକ ଜାଗାରେ। ଏମ୍ ପି ଚେକିଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଆଉ କିଛି ଅନ୍ୟ ସେ କାମ